କେବେ ଏମିତି ଗୋଟେ ଡିଶ୍ ଖାଇଛ କି, ଯାହା ଦେଖିବାକୁ ପୁରା ଶାନ୍ତ, ଭଦ୍ର, ନମ୍ର, କିନ୍ତୁ ସ୍ୱାଦରେ ପୁରା ବ୍ଲାଷ୍ଟ? ସେଇଟା ହେଉଛି ଆମର ଦହି ବାଇଗଣ, ତୁମ ଟେଷ୍ଟ ବଡ୍ସ ପାଇଁ ଗୋଟେ ସ୍ନେହ ସ୍ପର୍ଶର ଡ୍ରାମା। ଏହା କେବଳ ରାନ୍ଧଣା ନୁହେଁ, ଏହା ହେଉଛି ଆମ ଘରର ସୁଗନ୍ଧ, ମାର ମାଘ ମାସର ପ୍ରେମ ଏବଂ ହାଲୁକା ଦିନର ଶାନ୍ତିର ଗୋଟେ ମିଶ୍ରଣ। ଏହା ଏକ ବହୁତ ସହଜ ରେସିପି। ରାନ୍ଧଣା ଜାଣିନଥିବା ଲୋକ ମଧ୍ୟ ଏହାକୁ ରାନ୍ଧି ହିରୋ ହେଇଯିବେ। ମାତ୍ର 10ରୁ 15 ମିନିଟ୍ର ସମୟ, ସାମଗ୍ରୀ ବହୁତ ଶସ୍ତା। ଆମ ଘରେ ମଧ୍ୟ ବାଡ଼ିରେ ଆପଣ ସେଟାକୁ ବନେଇ ପାରିବେ ଆଉ ଘରେ ମଧ୍ୟ ତା'ର ସବୁ ସାମଗ୍ରୀ ପ୍ରସ୍ତୁତ କରିପାରିବେ, କିନ୍ତୁ ସ୍ୱାଦ ପୁରା ଭିଆଇପି। ତ ପ୍ରଥମେ ବାଇଗଣକୁ ମୋଟା ମୋଟା କାଟି ତାକୁ ହଳଦୀ ଲୁଣ ପକାଇ ଭଲ ଭାବରେ ରେଡ଼୍ କରି ଭାଜି ଦିଅନ୍ତୁ। ତାକୁ ଗୋଟେ ବାଉଲକୁ ବାହାର କରିଦେଇ ଏବେ ଆପଣ ଗରମ କଢ଼ାରେ ତେଲ ପକାଇ ଦିଅନ୍ତୁ। ରିଫାଇନ୍ ତେଲ ପକାଇ ସେଥିରେ ଦୁଇଟି ଶୁଖିଲା ଲଙ୍କା ପ୍ରଥମେ ପକାଇ ଦିଅନ୍ତୁ। ଶୁଖିଲା ଲଙ୍କା ପକାଇ ସାରିଲା ପରେ ସେଥିରେ ଆପଣ ଜିରା ଆଡ଼୍ କରନ୍ତୁ। ଦେଖିବେ, ଜିରା କେତେ ସୁନ୍ଦର ଫୁଟୁଛି। ଜିରା ଆଉ ଲଙ୍କା ଭଲ ଭାବରେ ଭାଜି ସାରିଲା ପରେ ସେଥିରେ ଆପଣ ଭୃସୁଙ୍ଗା ପତ୍ର, ଯେଉଁଟାକି ଆମର କଡ଼ି ପତ୍ର, ତାକୁ ଆଡ଼୍ କରନ୍ତୁ। ତାକୁ ଭଲ ଭାବରେ ଭାଜି ସାରିଲା ପରେ ହେମଦସ୍ତାକୁ ଟ୍ରାନ୍ସଫର୍ କରନ୍ତୁ। ତାପରେ ଦୁଇରୁ ତିନି ପାଖୁଡ଼ା ରସୁଣକୁ ଭଲ ଭାବରେ ସେଇ ତେଲରେ ଭାଜି ଦିଅନ୍ତୁ। ତାପରେ ହେମଦସ୍ତାକୁ ସବୁ ଜିନିଷକୁ ଭଲ ଭାବରେ ଟ୍ରାନ୍ସଫର୍ କରି ତାକୁ ଛେଚି କରି ଗୋଟେ ଛୋଟ ଅଳ୍ପ ପେଷ୍ଟରେ ପରିଣତ କରିଦିଅନ୍ତୁ। ପେଷ୍ଟ ହେଇସାରିଲା ପରେ ଘରେ ଆପଣଙ୍କର ବସା ଦହି ହେଉ କିମ୍ବା କିଣା ଦହି ହେଉ, ତାକୁ ଗ୍ରାଇଣ୍ଡରରେ ଦେଇ ଅଳ୍ପ ଟିକେ ପାଣି ଦେଇ ତାକୁ ମାତ୍ର 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରନ୍ତୁ। ବେଶୀ ସମୟ ଗ୍ରାଇଣ୍ଡ କରିବେ ନାହିଁ। ତାପରେ ଆପଣ ଗରମ କଢ଼ାରେ ତେଲ ପକାଇ ଦିଅନ୍ତୁ। ତେଲ ପକାଇ ସାରିଲା ପରେ ଆପଣଙ୍କର ଛୁଙ୍କ ଦେବା ପାଇଁ ରେଡ଼ି କରନ୍ତୁ। ଛୁଙ୍କରେ କ'ଣ କ'ଣ ପଡ଼ିବ? ଆପଣଙ୍କର ଜିରା, ସୋରିଷ, ଲଙ୍କା। ଲଙ୍କା ଆପଣ କଞ୍ଚା ଲଙ୍କା ଯଦି ଦେବେ, ବହୁତ ସୁନ୍ଦର ଲାଗିବ। ତ କଞ୍ଚା ଲଙ୍କାକୁ ଆପଣ ଫାଳି ଫାଳି କରି କାଟି ଦିଅନ୍ତୁ। ତିନୋଟି ଚାରିଟା ଲଙ୍କା କାଟିଦେଇ ସେ ତେଲରେ ପକାଇ ଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାଜି ହେଉଛି। ଭାଜି ସାରିଲା ପରେ ସେଥିରେ ଆପଣ ଅଳ୍ପ ସ୍ୱାଦ ମୁତାବକ ଲୁଣ ଏବଂ ଚିନି। ଚିନିଟା ପକାଇଲେ ଆପଣଙ୍କ ଦହିର ଯେଉଁ ଟେଷ୍ଟଟା ଆହୁରି ସୁନ୍ଦର ଏନହାନ୍ସ ହେଇଯିବ। ଚିନିଟା, ଲୁଣ ସବୁ ପକାଇ ସାରିଲା ପରେ ତାକୁ କିଛି ସମୟ ଗ୍ୟାସ୍ରେ ଫ୍ଲେମ୍ରେ ସିମ୍ରେ ବସିକି ରଖିଥାନ୍ତୁ। ଦେଖନ୍ତୁ, ଚିନିଟା କେମିତି ଫୁଟି ଆସିଲାଣି। ତାପରେ ଆପଣଙ୍କର ହଳଦୀ ପକାଇ ସାରିଲା ପରେ ଗ୍ୟାସ୍କୁ ସିମ୍ କରିଦିଅନ୍ତୁ। ତାପରେ ସିମ୍ ହେଲା ପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଦହିଟି ରଖିଥିବେ, ତାକୁ ଆପଣ କଢ଼ାକୁ ଟ୍ରାନ୍ସଫର୍ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ତାପରେ ଭଲ ଭାବରେ ତାକୁ ମିକ୍ସ କରିକି ଘାଣ୍ଟି ଦିଅନ୍ତୁ। ତାପରେ ଯେଉଁ ଛେଚିଥିବା ଛେଚା ମସଲାଟାକୁ ସେଥିରେ ପକାଇ ଦିଅନ୍ତୁ। ତାପରେ ଯେଉଁ ଭଜା ବାଇଗଣକୁ ସେଇ ଦହିରେ ଆଡ଼୍ କରନ୍ତୁ। ଆଡ଼୍ କରିସାରିଲା ପରେ ତାକୁ 5 ମିନିଟ୍ ସିମ୍ରେ ଏମିତି ଘାଣ୍ଟି ଦିଅନ୍ତୁ। ଘାଣ୍ଟି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦିଅନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଆପଣଙ୍କର ନୂଆ ତରିକାରେ ତିଆରି ଦହି ବାଇଗଣ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥିବ, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।